ମାର ଝିକୁଛି ମାର ଏଇ ଟାଇପ୍ରେ ଉଠିବ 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 ମାର କହୁ ଝାକା ଆସଗୁଡ଼ା ଅଧିକିଲି ଆମ କହୁ ବାହ ବଢିଆ ଏଇଭଳିଆ କୋଉ ଲାଗିଯିବ ଦି ଚାରିଟା ମନବଦ୍ଧ ହେଇଯିବ ବୁଡ଼ରେ ଡୁବେଇଥିଲା ବସେଇଦେଲା ଆଉ ସେତିକିବେଳେ ଉଠିଥାନ୍ତା ତମେ ଟିକେ ଟାଇମ୍ ଦେଉଛ ତାକୁ ଆଉ ଝିକୁଛି ମାର ନା ରାଣୁଛି ଲୋକ ହଁ ଯିଏ ବି ହଉ ମାର ଏମିତି ମାରୁନାହାନ୍ତି ବା ଏଇ ଟାଣିବା ଟାଇମ୍ରେ ମାରିବା କଥା ଲାଗିଥାନ୍ତା ଟାଣିଲେ ସିଏ ଦଉଛନ୍ତି ପୁରା ନାଇଁ ଲାଗିବ ଯେ ଅଛି ଅଛି ଯିବ କୁଆଡ଼େ ସେ ଲାଠି ପକଉ ନା ହେଠି ତଳେ ଲାଠି ପକେଇ ଉଠା ଏଇଠି ତ ଅଛି କୁଆଡ଼େ ଯିବ ଏଠି ତାକୁ ଗୋଟେ ବାଡ଼ିରେ ଚଳେଇଲେ ସିଏ ବାହାରି ବାହାରି ଯିବ ଗଲା ଦବିଗଲା କଳେ କାଢ଼ିଲେ କଣ୍ଟାରୁ ବାହାରି ଯାଇଥିଲା ହଁ ଭଲ ଅଛି କେଉଁଟା ଓ ଇଏ ଶଳା କହୁ ଝାକା ଶଳା ଅଧିକିଲି ଆମ କହୁ ବାହ ବଢିଆ ଏଇଭଳିଆ କହୁ ଲାଗିଯିବ ଦୁଇ ଚାରିଟା ମନବଦ୍ଧ ହେଇଯିବ
ଆରେ ବାହ, କେତେକ ମାଛ ଧରା ହେଇଯିବ ଆଉ। ଠିକ ଅଛି।